ମଣିଷ କାମ କରି ଥକି ଗଲାପରେ ପୁଣି ଥରେ ସତେଜ ହୋଇ କାମ କରିବାକୁ ସର୍ବନିମ୍ନ 8 ଘଣ୍ଟାର ବିରତି ଆବଶ୍ୟକ। କାମର ଭିଡ଼ ଭିତରେ ଏହି ବ୍ୟବଧାନକୁ କମାଇବା ପାଇଁ ମେସିନ୍ ବା ଆଜିର ଯୁଗର ରୋବୋଟ୍ ଉପରେ ସାରା ବିଶ୍ୱ କାମ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ଦକ୍ଷିଣ କୋରିଆକୁ ରୋବୋଟ୍ରୁ ନେଇ ଆସିଥିବା ଏକ ଖବର ଏବେ ସମସ୍ତଙ୍କୁ ହତବାକ କରିଛି, କାରଣ ସେଠିକାର ରିପୋର୍ଟ ଅନୁଯାୟୀ କାମ ଚାପ ସହି ନପାରି ରୋବୋଟ୍ କରିଛି ଆତ୍ମହତ୍ୟା। ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲ୍ ଦ୍ୱାରା ନିୟୋଜିତ ଏକ ରୋବୋଟ୍ ସିଡ଼ିରୁ ଖସିପଡ଼ିବା ପରେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ଏକ ରିପୋର୍ଟ ଅନୁଯାୟୀ ଗତ ଗୁରୁବାର ଅପରାହ୍ନ ପ୍ରାୟ 4ଟାରେ ଘଟିଥିବା ଏହି ଘଟଣା ସ୍ଥାନୀୟ ସମୁଦାୟକୁ ଦେଶର ପ୍ରଥମ ରୋବୋଟ୍ର ଆତ୍ମହତ୍ୟା ବୋଲି କୁହାଯାଉଛି। କାଉନସିଲ୍ ବିଲ୍ଡିଂର ପ୍ରଥମ ଓ ଦ୍ୱିତୀୟ ମହଲା ମଝିରେ ଥିବା ସିଡ଼ିରେ ରୋବୋଟ୍ ସୁପରଭାଇଜର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ଘଟିବା ପୂର୍ବରୁ ରୋବୋଟ୍ଟି ଗୋଟିଏ ସ୍ଥାନରେ ବୁଲୁଥିବାର ପ୍ରତ୍ୟକ୍ଷଦର୍ଶୀମାନେ ସୂଚନା ଦେଇଛନ୍ତି। ଏପରି ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ, ଏହାର ତଦନ୍ତ ଜାରି ରହିଛି। ସିଟି କାଉନସିଲ୍ ଅଧିକାରୀ କହିଛନ୍ତି ଯେ ରୋବୋଟ୍ରେ ଲାଗିଥିବା ଖଣ୍ଡଗୁଡ଼ିକ ସଂଗ୍ରହ କରାଯାଇଛି ଏବଂ କମ୍ପାନୀ ଦ୍ୱାରା ଏହାର ବିଶ୍ଳେଷଣ ମଧ୍ୟ କରାଯିବ। ସିଟି ହଲ୍ କର୍ମଚାରୀଙ୍କ ଏକ ଅଂଶ ଥିବା ଏହି ରୋବୋଟ୍ ସ୍ଥାନୀୟ ବାସିନ୍ଦାଙ୍କୁ ସୂଚନା ଯୋଗାଇବାରେ ସହଯୋଗ କରୁଥିଲା। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଏହା ଆନୁଷ୍ଠାନିକ ଭାବେ ସିଟି ହଲ୍ର ଏକ ଅଂଶ ଥିଲା, ଆମ ମଧ୍ୟରୁ ଜଣେ। ଏହି ରୋବୋଟ୍ ନିଷ୍ଠାର ସହ କାମ କରୁଥିଲା। ରୋବୋଟ୍ର ଆତ୍ମହତ୍ୟା ଖବର ସ୍ଥାନୀୟ ଗଣମାଧ୍ୟମ ଏବଂ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲୋକମାନେ କାର୍ଯ୍ୟଭାର ଚାପ ଏବଂ ଘଟଣା ପଛର କାରଣ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅଗଷ୍ଟ 2023 ନିଯୁକ୍ତ ହୋଇଥିବା ଏହି ରୋବୋଟ୍ ସହରରେ ପ୍ରଥମେ ବ୍ୟବହୃତ ହୋଇଥିଲା। କାଲିଫର୍ଣ୍ଣିଆର ରୋବୋଟ୍ ବେଷ୍ଟ ଷ୍ଟାର୍ଟଅପ୍ ବେୟାର ରୋବୋଟିକ୍ସ ଦ୍ୱାରା ବିକଶିତ ଏହି ରୋବୋଟ୍ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିଥିଲା। ଏହାର ନିଜସ୍ୱ ସିଭିଲ୍ ସର୍ଭିସ୍ ଅଫିସର କାର୍ଡ ଥିଲା। ସାଧାରଣତଃ ଗୋଟିଏ ମହଲାରେ ସୀମିତ ଥିବା ଅନ୍ୟ ରୋବୋଟ୍ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଗୁମି ସିଟି କାଉନସିଲ୍ ରୋବୋଟ୍ରେ ଲିଫ୍ଟ ଢାକିବା ଏବଂ ସ୍ୱାଧୀନ ଭାବରେ ଫ୍ଲୋର୍ ମଧ୍ୟରେ ଚାଲିବାର କ୍ଷମତା ଥିଲା। ତେବେ ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ରୋବୋଟିକ୍ସ ଅନୁଯାୟୀ ଦକ୍ଷିଣ କୋରିଆ ବିଶ୍ୱର ସର୍ବାଧିକ ରୋବୋଟ୍ ବ୍ୟବହାର କରୁଥିବା ଦେଶ। ପ୍ରତି 10 ଜଣ କର୍ମଚାରୀଙ୍କ ପାଇଁ ଗୋଟିଏ ଶିଳ୍ପ ରୋବୋଟ୍ ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।